ଆକାଶରେ ଉଡ଼ୁଛି ଏକ ଅଜବ ପ୍ରାଣୀ। ହଁ ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ଦିଲ୍ଲୀ ଆକାଶରେ ଉଡ଼ି ବୁଲୁଛି ଏକ ଅଜବ ପ୍ରାଣୀ, ଯାହାକୁ କିଛି ଲୋକ ଏଞ୍ଜେଲ ଏବଂ କିଛି ଲୋକ ସୁପରମ୍ୟାନ୍ ସହିତ ତୁଳନା କରୁଛନ୍ତି। କିନ୍ତୁ ଏହାର ସତ୍ୟାସତ୍ୟ ଏବେ ଯାଏଁ କିଛି ବି ଜଣାପଡ଼ିନାହିଁ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ହଠାତ୍ କିନା କିଛି ମାନବ ଆକୃତିର ଏକ ଜୀବ, ଯିଏକି ଆକାଶରେ ବହୁତ ହି ସହଜରେ ଉଡ଼ିପାରୁଛି ଏବଂ କ୍ଷଣକେ ମାତ୍ରକେ ସେଇ ଜାଗାରୁ ଗାୟବ ମଧ୍ୟ ହେଇଯାଉଛି। ଏହା ଖାଲି ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ବିଭିନ୍ନ ଦେଶରେ ଏଭଳି ଭାବରେ ଘଟଣା ଦେଖିବାକୁ ମିଳିଛି। ଏହି ପ୍ରାଣୀକୁ କିଛି ଲୋକ ଏଞ୍ଜେଲ ଏବଂ କିଛି ପ୍ରାଣୀ ଏକ ଗୁପ୍ତ ଗବେଷଣାର ଏକ୍ସପେରିମେଣ୍ଟ ଭାବରେ ଦେଖୁଛନ୍ତି। କିଛି ଲୋକ ଏହା ମଧ୍ୟ କହୁଛନ୍ତି ଯେ କିଛି ବୈଜ୍ଞାନିକମାନେ ଲୁଚି ଲୁଚି କିଛି ଗବେଷଣା କରୁଛନ୍ତି, ଯାହା ସାହାଯ୍ୟରେ ଆଗକୁ ମଣିଷମାନେ ଏଭଳି ଭାବରେ ଆକାଶରେ ଉଡ଼ିପାରିବେ। ଇଏ ହେଉଛି ସେଇ ପରୀକ୍ଷାର କିଛି ଫଳ। ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଏଇ ଦୁନିଆରେ ଏଞ୍ଜେଲ କିମ୍ବା ବୈଜ୍ଞାନିକମାନେ ବର୍ତ୍ତମାନ ଏତେ ଡେଭଲପ୍ ହେଇଗଲେଣି, ଯାହାଫଳରେ ମଣିଷ ଶରୀରରେ ଡେଣା ଲଗେଇ ତାକୁ ମଧ୍ୟ ଚଢ଼େଇ ଭାବରେ ଉଡ଼େଇ ପାରିବେ? ଆପଣ ଆପଣଙ୍କ ମତ ଆମେ କମେଣ୍ଟ ମାଧ୍ୟମରେ ଜରୁର ବତାନ୍ତୁ।